ବିଜେଡି ଶାସନରେ ସୀମା ଟପିଲାଣି ଦୁର୍ନୀତି। ଜଳ ଯୋଗାଣ ଯୋଜନା ବିଫଳତା ପଛରେ ବ୍ୟାପକ ଘୋଟାଲା। ନେତା ସରକାରୀ ଅଧିକାରୀ ଠିକାଦାର ମଧୁଚନ୍ଦ୍ରିକା। ବିକାଶର ମିଛ ପ୍ରଚାର, ମିଳିମିଶି ଲୁଟୁଛନ୍ତି ଲୋକଙ୍କ ଟଙ୍କା। ଗଜପତି ଗୁମାରେ ପାନୀୟ ଜଳ ପ୍ରକଳ୍ପରେ 2 କୋଟି ଟଙ୍କା ହରିଲୁଟ। ଲାଞ୍ଜିଆ ସୌରା ଉନ୍ନୟନ ଏଜେନ୍ସି କେଳେଙ୍କାରୀର ପର୍ଦ୍ଦାଫାସ। ବୋରୱେଲ ଖୋଳାଯାଇଛି, ଟାଙ୍କି ବସିଛି, ବିଲ୍ ହୋଇ ଟଙ୍କା ଉଠା ସରିଛି, କିନ୍ତୁ ଦିନେ ବି ଲୋକଙ୍କୁ ମିଳିନାହିଁ ମୁନ୍ଦେ ପାଣି। ଗଜପତି ଜିଲ୍ଲା ଗୁମା ବ୍ଲକରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ କେମିତି ବ୍ୟାପକ ହରିଲୁଟ ହୋଇଛି, ଏ ଚିତ୍ର ହେଉଛି ତାର ପ୍ରମାଣ। ଗୁମା ବ୍ଲକ ଭୁବନୀ ଗାଁରେ 177 ପରିବାରକୁ ପାନୀୟ ଜଳ ଯୋଗାଣ ପାଇଁ 3ଟି ସ୍ୱରଚାଳିତ ଟାଙ୍କି ବସାଯାଇଛି। ଗୋଟିଏ ଟାଙ୍କି ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥିବା ଦର୍ଶାଇ 3 ଥରରେ ମୋଟ 15 ଲକ୍ଷ ଟଙ୍କାର ବିଲ୍ ଉଠାଇ ନିଆଯାଇଛି, କିନ୍ତୁ ଗୋଟିଏ ବି ପରିବାରକୁ ମିଳିନାହିଁ ପିଇବା ପାଣି। କେଉଁଠି ସୋଲାର ପ୍ୟାନେଲ ନାହିଁ ତ ଆଉ କେଉଁଠି ପାଇପ୍ ପିଛା ଯାଇନାହିଁ, କେବଳ କାଗଜ କଲମରେ ଶେଷ ହୋଇଛି ଯୋଜନା। ଇଏ ତ ଉଦାହରଣ ମାତ୍ର। ସ୍ଥାନୀୟ ନେତା ଓ ଠିକାଦାରଙ୍କ ସହ ମିଶି ଏମିତି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଲାଞ୍ଜିଆ ସୌରା ଉନ୍ନୟନ ଏଜେନ୍ସିରେ କାମ କରୁଥିବା ଅଧିକାରୀ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହାର ପର୍ଦ୍ଦାଫାଶ ହୋଇଛି। ଗଜପତି ଜିଲ୍ଲାର 21ଟି ଗାଁରେ ପାନୀୟ ଜଳ ଯୋଗାଣ ନାଁରେ 2018-19 ବର୍ଷରେ 2,23,38,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, କିନ୍ତୁ ଗୋଟିଏ ବି ଗାଁରେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନାହିଁ। 2 କୋଟିରୁ ଅଧିକ ଟଙ୍କା ହରିଲୁଟ କରାଯାଇଛି। ଜେକେପି ଓପିଲିପି ସଂସ୍ଥା ଗୋଟେ ଆମର ଲାଞ୍ଜା ପ୍ରୋଜେକ୍ଟରେ ଅଛି, ଆଉ ସେଇଟାକୁ ଘର ଘର ପାଣି ଯୋଗାଇବା ପାଇଁ ଦିଆଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ପାଣି ପିଇପାରୁନୁ କି ପାଣି କେଉଁଠି ଅଛି ଆମେ କିଛି ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। ସୋଲାରରେ କନେକ୍ସନ୍ ଦେବା କଥା, ପଥର ଉପରେ ମାନେ ଟ୍ୟାଙ୍କଟା ବସେଇ ଦେଇକି ଏବେ ଆଉ କିଛି ନାହିଁ, ପାଣି ବି ପିଇପାରୁନୁ ଆମେ କି ପାଣି ଏବେ ପର୍ଯ୍ୟନ୍ତ ସପ୍ଲାଏ ଦେଇନାହାନ୍ତି। ଆଜ୍ଞା, ସେ ପ୍ରୋଜେକ୍ଟ ତ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ସେ ପ୍ରୋଜେକ୍ଟରେ ବୋର୍ ସିଷ୍ଟମରେ ପାଣି ଉଠାଯିବା କଥା, ଆଉ ସୋଲାର ପ୍ୟାନେଲ କରିବା କଥା, କିନ୍ତୁ ସେ ସୋଲାର ପ୍ୟାନେଲ ବି ନାହିଁ କି ପାଣିର ଯେ ସେ ପାଇପ୍ ଗୁଡ଼ାକ ବି 3 ଫୁଟ ଖୋଳିକି ଘର ଘର ପାଣି ପାଇପ୍ ଦେବା କଥା, କିନ୍ତୁ ତା ପାଇପ୍ ଦିଆଯାଇନି। ଇଏ ହେଉଛି ଭୁବନୀ ପଞ୍ଚାୟତର ଅଙ୍ଗାଡ଼ା ସାହିର ଦୃଶ୍ୟ। ଏଠି ଷ୍ଟାଣ୍ଡପୋଷ୍ଟ ସହ ପାଇପ୍ଲାଇନ୍ ବି ବିଛା ଯାଇଛି। ଅଧିକାରୀମାନେ ବୁଲି ବୁଲି ଫଟୋ ଉଠାଇ ନେଲେ, ବିଲ୍ ଉଠିଲା, କିନ୍ତୁ ଲୋକଙ୍କୁ ପାଣି ମୁନ୍ଦେ ବି ମିଳିନାହିଁ। ଜେକେପି ଓପିଲିପୁରୁ ଆମର ସିନ୍ଟେକ୍ସଟା ପାଣି ପାଇଁ ଆମକୁ କହିଛନ୍ତି, ଯେହେତୁ ଏଇଟା ବି କରିଛନ୍ତି, କିନ୍ତୁ ବର୍ଷେ ହେଲା ଏବେ ପାଣି ନାହିଁ। ଟାଙ୍କି ବସାଇଛନ୍ତି କିନ୍ତୁ ଘରେ ଘରେ ପାଣି ସୁବିଧା ପାଇଁ ବୋଲି ଘରେ ଘରେ ଦେବୁ ପାଣି ପିଇବା ପାଇଁ ବୋଲି ଇଏ କରିଛନ୍ତି, ପାଇପ୍ ଗୁଡ଼ାକ ଛାଡ଼ିଛନ୍ତି, କିନ୍ତୁ ପାଇପ୍ରେ ପାଣି ଆସୁନି, କିମ୍ବା କାମ ବି କରିକି ଅଦା ଛାଡ଼ିଦେଲେଣି, ତାପରେ ପଇସା ପତ୍ର ବି ବିଲେଇକି ବିଲେଇ ଗଲା ବୋଲି ଆଙ୍କେ ଇଏ କରିଛନ୍ତି, କିନ୍ତୁ ବିଲ୍ ପତ୍ର ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ କି ଦେଖିନୁ। ରାଜ୍ୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କେମିତି କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର, ତାର ଉଦାହରଣ ହେଉଛି ଭୁବନୀ ପଞ୍ଚାୟତ। ସରକାରୀ ତଥ୍ୟ ଅନୁସାରେ ଜୁଲାଇ 2021 ସୁଦ୍ଧା ଗ୍ରାମାଞ୍ଚଳରେ ମୋଟ 85,67,000 ପରିବାର ମଧ୍ୟରୁ ମାତ୍ର 26,49,000 ପରିବାରକୁ ମିଳିଥିଲା ଟ୍ୟାପ୍ ଯୋଗେ ପିଇବା ପାଣି। ଜଳ ଜୀବନ ମିଶନରେ କେନ୍ଦ୍ରରୁ ଆସୁଥିବା ଅନୁଦାନ ଖର୍ଚ୍ଚ କରିବାରେ ବି ରାଜ୍ୟ ସରକାର ବିଫଳ। ପୁଣି ଅନେକ ସ୍ଥାନରେ ବ୍ୟାପକ ଦୁର୍ନୀତି ଯୋଗୁଁ ପୂରଣ ହୋଇପାରୁନି ଲୋକଙ୍କୁ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ। ଗଜପତିରୁ କ୍ୟାମେରା ପର୍ସନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।